ନମସ୍କାର। ଆମେ ଏକ ହାଲକା ପ୍ରସଙ୍ଗରେ ଆଲୋଚନା କରିବା। ବ୍ୟକ୍ତି କିପରି ବ୍ରାଣ୍ଡ ହେଇପାରିବ ବା ବ୍ୟକ୍ତିରୁ ବ୍ରାଣ୍ଡ ହବା ପାଇଁ କି ଯୋଉ ରାସ୍ତା ରହିଛି, କିପରି ଜଣେ ସଫଳ ହେଇପାରିବ ବ୍ୟକ୍ତିରୁ ବ୍ରାଣ୍ଡ। ବ୍ୟକ୍ତିରୁ ବ୍ରାଣ୍ଡ ହବା ପାଇଁ କି ସବୁଠୁ ବଡ଼ ଜିନିଷ ହେଲା ବା ପ୍ରଥମ ପଏଣ୍ଟଟି ହେଲା, be yourself, not a copy। ଆପଣ ଯାହା, ଆପଣ ସେଇଆ ରୁହନ୍ତୁ। କାହାକୁ କପି କରିବା, ଅନୁକରଣ କରିବା, ଅନୁକରଣ କରିବା ବନ୍ଦ କରନ୍ତୁ। Be yourself। ଆପଣ ଜେନୁଇନ୍ ରୁହନ୍ତୁ, ଆପଣ ଫୋକସ୍ଡ ରୁହନ୍ତୁ, ଆପଣ କ୍ଲିଅର ରୁହନ୍ତୁ ଆଉ ଆପଣ ଜେନୁଇନ୍ ରୁହନ୍ତୁ। ଫେକ୍ କଥା ବା ଫେକ୍ ଜିନିଷ, ଫେକ୍ ଚରିତ୍ର ଏସବୁ ନ ରହୁ। ତେଣୁ ଆପଣ ଯେତେବେଳେ ଜେନୁଇନ୍ ରହିବେ, ଅଟୋମେଟିକାଲି ଆପଣ ଲୋକଙ୍କ ସହ ଯୋଡ଼ି ହେଇପାରିବେ। ଆଉ ବ୍ୟକ୍ତିରୁ ବ୍ରାଣ୍ଡ ହବା ପାଇଁ କି ଏଇଠି ହେଉଛି ପ୍ରଥମ ସୋପାନ। ବ୍ରାଣ୍ଡ ହବା ମାନେ ନୁହେଁ ଯେ ପରଫେକ୍ଟ ହବା। ବ୍ରାଣ୍ଡ ହବାର ମାନେ ହେଉଛି ଅସଲି ହବା, ରିଅଲ ହବା, ଯୋଉଠି ଫେକ୍ର କୌଣସି ପ୍ରକାର ଫେକ୍ର ଆବଶ୍ୟକତା ନଥିବ। ଦ୍ୱିତୀୟ ପଏଣ୍ଟଟି ହେଲା, listen more, speak genuinely। ଅର୍ଥାତ୍ ଆପଣମାନେ ପ୍ରଚୁର ଶୁଣନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ଧୈର୍ଯ୍ୟର ସହ ଶୁଣନ୍ତୁ, କିନ୍ତୁ ଆପଣ ଯାହା କହିବେ ମିନିଂଫୁଲି କୁହନ୍ତୁ, ବୁଝି ବିଚାରି ଭାବି ଚିନ୍ତି କୁହନ୍ତୁ। ଅନ୍ୟମାନେ କିପରି ଉପକୃତ ହୋଇପାରିବେ ଆପଣଙ୍କ କଥାରେ, ସେଇଭଳିଆ କଥା ହିଁ କୁହନ୍ତୁ। ତେଣୁ ଭଲ କଥା ସମସ୍ତେ କହିବା ପାଇଁ କି ଭଲ ପାଆନ୍ତି। ଅନେକ ଲୋକ ଅନ୍ୟର କଥା ଶୁଣିବା ପାଇଁ କି ଆଦୌ ଧୈର୍ଯ୍ୟ ନଥାଏ। କିନ୍ତୁ ପ୍ରଥମ ଜଣେ ସେଇ ଧୈର୍ଯ୍ୟଟି ମଣିଷ ଭିତରେ ତିଆରି ହେବା ଦରକାର। ଆମେ ଅନ୍ୟର କଥା ଶୁଣିପାରିବା, ଆମେ ଅନ୍ୟର କଥା ନିର୍ବିକାର ଭାବେ ଶୁଣିପାରିବା। ତାପରେ ହିଁ ଆମେ ଯଦି ଶୁଣିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତା ପାଇଁକି ସମାଧାନର ବାଟ ବାହାର କରିପାରିବା। ତୃତୀୟ ପଏଣ୍ଟଟି ହେଲା, share your failures। ଆପଣଙ୍କ ଜୀବନରେ ଘଟିଥିବା ଦୁର୍ଘଟଣା, ଆପଣଙ୍କ ଜୀବନରେ ଘଟିଥିବା ଘଟଣା, ଆପଣଙ୍କର ଜୀବନରେ ଘଟିଥିବା ଫେଲୁଅର୍ସ ସମସ୍ତଙ୍କ ସହ ସେୟାର କରନ୍ତୁ। ମୁଁ କହୁନି ଯେ ସେୟାର କଲେ ଆପଣଙ୍କର ଗାରିମାରେ କମି ହେଇଯିବ ବୋଲି। ମୁଁ କହୁଛି ଯେ ଆପଣ ସେୟାର କଲେ ଆପଣଙ୍କ କାହାଣୀରୁ ଅନ୍ୟମାନେ ପ୍ରେରଣା ପାଇବେ, ଇନ୍ସପିରେସନ ପାଇବେ, ଆଗକୁ ବଢିବାର ସେମାନଙ୍କ ମନରେ ବି ସ୍ୱପ୍ନ ତିଆରି ହବ। ଯଦି ଆପଣ ଫେଲ୍ ହେଇ ହେଇ ଆଗକୁ ବଢିଛନ୍ତି, ଆପଣ ପଡ଼ି ଉଠି ସଫଳତା ହାସଲ କରିଛନ୍ତି, ତାହେଲେ ଆପଣଙ୍କ ସଫଳତାର ଯୋଉ ଯାତ୍ରା, ଲମ୍ବା କାହାଣୀ, ତା ଅନ୍ୟମାନଙ୍କ ପାଇଁକି ପ୍ରେରଣା ପାଲଟୁ। 4 ନମ୍ବର ପଏଣ୍ଟ ହେଲା, make people feel they matter। ଲୋକମାନେ ଫିଲ୍ କରନ୍ତୁ ସେମାନେ ମ୍ୟାଟର କରୁଛନ୍ତି, ସେମାନଙ୍କ ଶୁଣିବା ପାଇଁ କି କେହି ଅଛି, ସେମାନଙ୍କ କଥା କେହି ଶୁଣୁଛି, ସେମାନଙ୍କ କଥାରେ କିଏ ପ୍ରତିକ୍ରିୟା ଦଉଛି। ଲୋକଙ୍କୁ ଫିଲ୍ କରିବାକୁ ଦିଅନ୍ତୁ ଯେ ସମବଡି there, ଯିଏ ତାଙ୍କ ପାଇଁ କନସର୍ନ ରଖେ। ପଞ୍ଚମ ପଏଣ୍ଟଟି ହେଲା, take care of yourself। ଆପଣ ସମସ୍ତଙ୍କ ପାଇଁ କି କେୟାର କରିପାରନ୍ତି, ତା ଛଡ଼ା ନିଜର କଥା ବି ଶୁଣନ୍ତୁ, ନିଜର କେୟାର ବି କରନ୍ତୁ। ଏଇ ଯୋଉ ବ୍ରାଣ୍ଡ ଯାତ୍ରାର 6 ନମ୍ବର ପଏଣ୍ଟ ହେଉଛି, go slow, go deep। ଅର୍ଥାତ୍ ଆପଣ ବିଶ୍ୱାସ ଗଢ଼ିବା ହିଁ ଗୋଟେ ଅସଲି ବ୍ରାଣ୍ଡର ପରିଚୟ। ବିଶ୍ୱାସ, ଆପଣ ଅନ୍ୟମାନଙ୍କ ବିଶ୍ୱାସ ଭାଜନ ହେଇପାରିବେ। ଅନ୍ୟମାନେ ଆପଣଙ୍କୁ ଭରସା କରିବେ, ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିବେ, ଅନ୍ୟମାନେ ଆପଣଙ୍କ ସହ କଥା ସେୟାର କରିବେ। ତେଣୁ ଏଇ ଯୋଉ ବିଶ୍ୱାସ ଭାଜନ ପ୍ରକ୍ରିୟା ହବା ପାଇଁକି ବା ଅନ୍ୟର ବିଶ୍ୱାସ ଜିତିବା ପାଇଁକି, go slow but go deep। ଆଉ ସପ୍ତମ ପଏଣ୍ଟଟି ହେଲା, grow but stay rooted। Trend ବଦଳିପାରେ, କିନ୍ତୁ ଆପଣଙ୍କର ବିଚାରଧାରା, ଆପଣଙ୍କର ମୂଲ୍ୟବୋଧ ସବୁବେଳେ ସ୍ଥିର ରହିବା ଦରକାର। ଆପଣ ହଁ ମାନେ ହଁ, ନା ମାନେ ନା, ସେ ମାନସିକତା ଭିତରେ ରହିବାନି। ଟ୍ରେଣ୍ଡ ତାର ବଦଳୁ, ଆପଣଙ୍କର ମୂଲ୍ୟବୋଧ, ଆପଣଙ୍କର ବିଚାରଧାରା ତା ସବୁବେଳେ ସ୍ଥିର ରହିବା ଦରକାର। ବ୍ୟକ୍ତିରୁ ବ୍ରାଣ୍ଡ ହବା ସହଜ କଥା ନୁହେଁ। ତେଣୁ ବ୍ୟକ୍ତିରୁ ବ୍ରାଣ୍ଡ ହେବା ପାଇଁକି ଅନେକ ସାଧନା କରିବାକୁ ପଡ଼େ, ଅନେକ ନିଷ୍ଠା ଦେଖେଇବାକୁ ପଡ଼େ। ତେଣୁ ଯେଉଁମାନେ ସେ ନିଷ୍ଠାପର ଭାବେ ନିଜ କାମଟି କରିଛନ୍ତି, ସେମାନେ ବ୍ରାଣ୍ଡ ହେଇଛନ୍ତି।